ଆସ ଭାଇମାନେ, ବର୍ତ୍ତମାନ ଭୁବନେଶ୍ୱର ଗୋଟେ ସୁନ୍ଦର ଜାଗାକୁ ଯିବା, ଯେଉଁଠି ଅଛି ଗୋଟେ ବହୁତ ସୁନ୍ଦର ଶିବ ମନ୍ଦିର ଅଛି। ଦେଖିବା ଏଇ ଶିବ ମନ୍ଦିରର ଗୋଟିଏ ବହୁତ ବଡ଼ ଜିନିଷ ହେଲା, ବହୁତ ସୁନ୍ଦର ହେଇଛି କାରୁକାର୍ଯ୍ୟ। ଦେଖନ୍ତୁ, ଉପରେ ଶିବ ଧନୁ ମଧ୍ୟ ଲାଗିଛି ଆଉ ପାଖରେ ଗୋଟେ ବହୁତ ସୁନ୍ଦର ପୋଖରୀ ମଧ୍ୟ ରହିଛି। ଆଉ ଟିକେ ଆଗକୁ ଯିବା, ଭିଡ଼ିଓ ଆଗକୁ ଗଲେ ଦେଖିବା, ପୋଖରୀଟା ଦେଖିବା। ଭାଇ, ଦୟାକରି ଭିଡ଼ିଓଟିକୁ କେହି ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଉଛି ସେଇ ପୋଖରୀ, ଯେଉଁଠିକି ମଝିରେ ରହିଛି ଗୋଟିଏ, ଏଇଠି ଗୋଟେ ମଧ୍ୟ ଶିବଲିଙ୍ଗ ଅଛନ୍ତି। ସେ ପୂଜା ପାଆନ୍ତି। ପୂଜାରୀ ସେଠାକୁ ନୌକାରେ ଯାଆନ୍ତି ଏବଂ ପୂଜା କରିକି ଫେରନ୍ତି। ଇଏ ଏକ ନିଆରା ପରମ୍ପରା। ଏପଟେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗଛ ସବୁ ଅଛି, ଫଳ ଗଛ। ଏଟା ଆମ୍ବ ଗଛ, ପେଡ଼ା ଗଛ ମଧ୍ୟ ଅଛି ଏଠି, ଡାଳିମ୍ବ ଗଛ ଅଛି। ଏପଟେ ଫୁଲ ଗଛ ରହିଛି, ସବୁ ଭଲ ଭଲ ଗଛ ରହିଛି। ଛୋଟ ଛୋଟ ପେଡ଼ା ଗଛର ପେଡ଼ା ସବୁ ଧରିଛି। ଦେଖିବା ଆଗକୁ। ମନ୍ଦିରର ଚାରି କଡ଼ରେ ଯେଉଁ ବେଢ଼ା ରହିଛି, ବେଢ଼ାରେ ସବୁ ମାନେ ଅଛନ୍ତି, କ'ଣ ମୂର୍ତ୍ତିମାନେ ଅଛନ୍ତି, ମା ମା ମାନେ ଚାରି କଡ଼ରେ ଅଛନ୍ତି। ପଞ୍ଚଶକ୍ତି, ଚତୁର୍ଶକ୍ତି ସବୁ ରହିଛନ୍ତି, ପୂଜା ପାଉଛନ୍ତି। ଭାଇ, ଦୟାକରି କେହି ଖରାପ କମେଣ୍ଟ ଦେବେନି। ଚାଲ, ଆଗକୁ ଯିବା। ଧୀରେ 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 ଯେ ଆଗକୁ ଯିବା, ଚାଲିବା। ଗଛ, ଏଇ ଫୁଲ ଗଛ ଅଛି, ସୁନ୍ଦର ଫୁଲ ଗଛ, ସୁନ୍ଦର, ଅତି ସୁନ୍ଦର। ହଁ, ଏଇ ଗୋଟେ ବହୁତ ସୁନ୍ଦର ଗଛ। ଏଟା କି ଫୁଲ, ମୁଁ ନାଁ ଜାଣିନାହିଁ। ଆପଣମାନେ କମେଣ୍ଟରେ ଜଣେଇବେ ଏଇଟା କି ଫୁଲ। ମୁଁ ଆକ୍ଚୁଆଲି ଜାଣିନାହିଁ ନାଁଟା। ଏଟା ତ ମନ୍ଦାର ଗଛ, ଛୋଟ ମନ୍ଦାର। ଏଠି ଲେମ୍ବୁ ଗଛ ଅଛି। ଏ ଲେମ୍ବୁ ଗଛରୁ ବର୍ତ୍ତମାନ ସୁଦ୍ଧା ପାଖାପାଖି ଏ ବର୍ଷର 2000 ପିସ୍ ଲେମ୍ବୁ ତୋଳା ହେଇସାରିଲାଣି। ମୁଁ ଜଣକୁ ପଚାରୁଥିଲି, ଭାଇ ଜଣକୁ, ସେ କହୁଥିଲେ। ଏଠି ମଧ୍ୟ ଫୁଲ ଗଛ ବହୁତ ସୁନ୍ଦର। ଚାରି କଡ଼େ ଭାଇ ଏମିତି ରହିଛି ଗଛ ସବୁ, ବହୁତ ସୁନ୍ଦର ସୁନ୍ଦର ଗଛ ସବୁ ରହିଛି। ଆପଣମାନେ ବି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଇଏ ହେଉଛି ଆପଣଙ୍କର ଭୁବନେଶ୍ୱର ବାଳକାଟିରୁ ଯିବା ପାଇଁ ପଡ଼ିବ ଝିଣ୍ଟି, ତ୍ରାହି ଅଚ୍ୟୁତ ନଗର ମଧ୍ୟରେ ରହିଛି ଏଇ ମନ୍ଦିରଟି। ବହୁତ ସୁନ୍ଦର ମନ୍ଦିର। ଥଣ୍ଡା ଟିକେ ଭାଇ ମୋତେ ହେଇଯାଇଛି, କାଶ ମଧ୍ୟ ହେଉଛି ଟିକେ ଟିକେ। ଏଇ ଦେଖନ୍ତୁ ପେଡ଼ା ଗଛ, ମୁଁ ଆପଣଙ୍କୁ କହୁଥିଲି, ବହୁତ ସୁନ୍ଦର ପେଡ଼ା, ବହୁତ ସୁନ୍ଦର ଗଛ ଅଛି ଭାଇ। ଛୋଟ ଛୋଟ ଗଛରେ ବହୁତ ପେଡ଼ା ଧରିଛି ଭାଇ, ଆଉ ମିଠା ମଧ୍ୟ, ପେଡ଼ା ବହୁତ ମିଠା। ଏପଟେ ଯିବା। ଦୟାକରି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ତଳେ ଥିବା ଲାଇକ୍ ବଟନ୍କୁ ମଧ୍ୟ ଦବାଇ ଦେବେ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ମାନେ ଜାଗାଟା ଏତେ ପରିଷ୍କାର ଆଉ ଏତେ ବଡ଼ ଜାଗା। ସେ ତଳୁ ଛିଡ଼ା ହେଇକି ଉପରକୁ ଅନେଇଲେ ଲାଗିବ ଏମିତି ବହୁତ ଉଚ୍ଚ ଅଛି। ଏଠି ଆମର ବସୁଥିଲେ, ଗୁରୁଦେବ ବସନ୍ତି। ଏପଟେ ପଞ୍ଚଶକ୍ତି ମା ମାନେ ଅଛନ୍ତି, ଦେବୀ ମା ମାନେ। ସେମାନେ ଏପଟେ ମଧ୍ୟ ସବୁ ରହିଛନ୍ତି ମା ମାନେ।